तुम इच्छा जहाँ सैया कर हेले गोटे कथा मन रखिथ बाबू अन्य उपरकू एकाटिए फिंगिले भगवान तुमको पत्थर चापा न दे छाड़बेनी बाबू।
ଏ ଘରର କୁଳ ବୋହୂ ହେଇ ଏ ରୁଟି ପଟ ଡେଇଁବାକୁ ସାହସ ଦେଲା କିଏ? ବାଃ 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 ଶଙ୍ଖା ସିନ୍ଦୁର ହାଲକା ଜିନିଷ ନୁହେଁ ସେ। ପୁଅ ପିନ୍ଧେଇ ଦବ ଆଉ ବାପା ତାକୁ ଗାଡ଼ି ଫିଙ୍ଗି ଦବ। ସରିତା ମଥାରେ ସିନ୍ଦୁର ପିନ୍ଧେଇ ତାକୁ ବାହା ହେଇଛି ମାନେ ସିଏ ମୋ ସ୍ତ୍ରୀ, ଏଇଠି ଏଇ ଘରେ ରହିବ। ତମେ କାହିଁକି? ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ଯେ ସରିତା ଠାରୁ ମତେ ଅଲଗା କରିବ। ଆରେ ସେ ଛୋଟ ଘରର ଝିଅ ଏ ଘରର ବୋହୂ ହେଲେ ତୋର ମାନ ସମ୍ମାନ ରହିବ ତ? ତୁ ମାନ ସମ୍ମାନ ଇଜ୍ଜତ କଥା କହୁଛ? ଯାଉ ଦେଖିବ ଯାଅ, ବଜାରରେ ପଟା ସରା ପରିବା ଭଳି ବିକ୍ରି ହଉଛି। କେତେ ଜଣଙ୍କ ପାଖରେ ମଣିଷ ପଣିଆ ଅଛି? ଗୋଟେ ହୃଦୟପତିର ବିଚାର ନେଇ ତମେ ଥରେ ବିଚାର କରି କୁହ ବାପା, ଗୋଟେ ହିନ୍ଦୁ ନାରୀ ମଥାରେ ଥରେ ସିନ୍ଦୁର ପିନ୍ଧି ସାରିଲା ପରେ ସିଏ କଣ ତା ସିନ୍ଦୁର ପୋଛି ଦେଇ ପାରିବ? ତାମାନେ ଝିଅଟା ପ୍ରାୟ ତ ମୁଣ୍ଡଟାକୁ ବିଗାଡ଼ି ଦେଲାଣି। ଠିକ ଅଛି, ଏ ଛୋଟ ଲୋକର ଝିଅଟା କେମିତି ଏ ଘରେ ବୋହୂ ହବ ମୁଁ ଦେଖିବି।